ଆଗକୁ କୂଳ ଘଷିପୁରା ଥାନା ଏରିଆର ଲିପୁନ ବାରିକ ବୋଲି ଗୋଟେ ପିଲାଠାରୁ ନନ୍ଦିପଦାର କନ୍ଦାଡ ଗାଁର ସନାତନ ନାୟକ କୌଣସି ଟ୍ରେଡିଂରେ ପଇସା ଲଗେଇବେ ତାଠୁ 14 ଲକ୍ଷ ଟଙ୍କା ନେଇଥିଲା। ପଇସା ଦେବାରେ ହେଳା କଲା। 2022 ସେ ସବୁ ପଇସା ନେଇଥିଲା, ଦେଲାନି ଯେତେବେଳେ ତାକୁ ପଇସା ଦେବୁ ଦେଲେ ମୁଁ ତତେ ଛାଡ଼ିବି କହିକି କାଲି ସେ ତାକୁ କିଡ଼ନାପ୍ କରିକି ଧରି ପଳେଇଥିଲା ଏବଂ ମୋବାଇଲ ସ୍ୱିଚ୍ ଅଫ୍ କରିଦେଇଥିଲା, ଆଉ ଫେରି ନଥିଲା ସନାତନ ନାୟକ। ଏହି ସଂକ୍ରାନ୍ତ ନନ୍ଦପଦା ଥାନାରେ ଗୋଟେ କେସ୍ ହେଇଥିଲା 225/2024 କିଡ଼ନାପିଂକୁ ଫେସ୍ କରିଯାଇଛି ଏବଂ ପୋଲିସ ଟିମ୍ ଖୋଜିକି ଆଜି ସକାଳୁ ତାକୁ ଗୁହାଳିଆ ପାଖ ଜଙ୍ଗଲରୁ ଆମେ ଉଦ୍ଧାର କରିକି ତାଙ୍କ ପରିବାରକୁ ହସ୍ତାନ୍ତର। ବର୍ତ୍ତମାନ ଘଟଣାର ଖୋଳତାଡ଼ ଚାଲିଛି, କେଉଁ କାରଣରୁ ସେ ଏତେ ଗୁଡ଼ିଏ ପଇସା ଭିକ୍ଟିମ୍କୁ ଦେଲା ଏବଂ ଭିକ୍ଟିମ୍ ଏସବୁ ପଇସା ନେଇକି କ'ଣ କେଉଁଥିରେ କ'ଣ ଆଶା ଦେଖିକି ଲୋକମାନଙ୍କ ପାଖରୁ ନେଉଥିଲା ସେ ପଇସା, ତାର ଗୋଟେ ତଦନ୍ତ ହେବ ଏବଂ ଅନ୍ୟ ଅଭିଯୁକ୍ତମାନେ କିଏ ସମ୍ପୃକ୍ତ ତାର ମଧ୍ୟ ତଦନ୍ତ ଚାଲିଛି। ଭିକ୍ଟିମ୍ ଏଇଭଳି ବିଭିନ୍ନ ଟ୍ରେଡିଂରେ ଲଗେଇକି ଅଧିକା ଲାଭ ଆଶା ଦେଖିକି ବହୁତ ସ୍ଥାନୀୟ ଲୋକମାନଙ୍କୁ ପଇସା ନେଇଥିଲା। ଏହି ସଂକ୍ରାନ୍ତ 2022 ମଧ୍ୟ ତା ବିରୁଦ୍ଧରେ ଗୋଟେ କେସ୍ ହେଇଛି, ଭିକ୍ଟିମ୍ ବିରୁଦ୍ଧରେ ହେଇଛି 264/22 ଯେଉଁଥିରେ ସେ ସୁକୁମାର ପାଲଟା ବୋଲି ଗୋଟେ ଲୋକ କନ୍ଦାଡ଼ର, ତାଠୁ 750,000 ନେଇକି ଆଉ ଫେରେଇ ନଥିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇକି ସେ ଆରେଷ୍ଟ ହେଇକି ଜେଲ୍ରେ ଥିଲା ଏବଂ ଇଲେକ୍ସନ୍ ସମୟରେ ମେ ମାସରେ ସେ ଜେଲ୍କୁ ବାହାରିଛି। ବର୍ତ୍ତମାନ ଏଇ କେସ୍ରେ ଯିଏ କିଡ଼ନାପ୍ କରିଥିଲା ଏକ୍ୟୁଜ୍, ତାଠୁ ସେ 10 ଲକ୍ଷ ଟଙ୍କା ପୂର୍ବରୁ ନେଇଥିଲା ବୋଲି କହୁଛି। ଆସିଲା ପରେ ମୁଁ ସେ ପଇସା ମୁଁ କିଛି ୟୁଟିଲାଇଜ୍ କରିଛି, ତୋର ପଇସା ଦିନକୁ 30,000 ଲେଖା ଫେରେଇ ଦେଇଛି କହିକି ଆଉ 4 ଲକ୍ଷ ଦେଇଗଲା। ତ ଅଭିଯୁକ୍ତ ଏଥିରେ ଉତ୍କ୍ଷିପ୍ତ ହେଇକି ତାକୁ ପଇସା ଦେଲେ ଛାଡ଼ିକି ଯିବେ କାଲିଠାରୁ କିଡ଼ନାପ୍ କରି ଆଜି ପର୍ଯ୍ୟନ୍ତ 10 ଲକ୍ଷ ସେ ଦେଇଛି, ସିଏ ମୋତେ ଧାର ଉଦ୍ଧାର କରି ଦେଇଛି ଏବଂ ସେମାନେ ମୋତେ ମାଗୁଛନ୍ତି। ଉପାୟ ନ ପାଇକି ସେ ଯାହା କହିଲା ମୁଁ ତା କଥାରେ ବିଶ୍ୱାସ କରିଛି।